କଂସର ଗର୍ଜନରେ କମ୍ପୁଛି ଆଖଡ଼ାଶାଳ, ଅଭ୍ୟାସ କରୁଛନ୍ତି କଳାକାର। ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଏବେ ଜୋରଦାର ଅଭ୍ୟାସ ଚଳାଇଛନ୍ତି କଳାକାରମାନେ। ଆସନ୍ତା 27 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦୀର୍ଘ 11 ଦିନ ବ୍ୟାପୀ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଧନୁଯାତ୍ରା ଏଥର 75 ବର୍ଷରେ ପଦାର୍ପଣ କରୁଛି, ଫଳରେ ଏଥର ମହୋତ୍ସବକୁ ଅନ୍ୟ ବର୍ଷ ତୁଳନାରେ ଅଧିକ ଆକର୍ଷଣୀୟ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ କଳାକାରମାନେ ଯେଭଳି ନିଜ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିପାରିବେ ତାକୁ ଅଧିକ ଗୁରୁତ୍ୱ ଦିଆଯାଇ କଳାକାରଙ୍କ ପୂର୍ବାଭ୍ୟାସ ଚାଲିଛି। ବରଗଡ଼ ଗାନ୍ଧୀ ଛକ ନିକଟ କଲ୍ୟାଣ ମଣ୍ଡପରେ ମଥୁରା ନଗରୀ କଳାକାର ଏବଂ ଅମ୍ବାପାଲିସ୍ଥିତ ପାର୍ବତୀଗିରି ନୋଡାଲ ହାଇସ୍କୁଲରେ ଗୋପପୁର କଳାକାରମାନେ ପୂର୍ବାଭ୍ୟାସ କରୁଛନ୍ତି। ଧନୁଯାତ୍ରାକୁ ଆହୁରି 12 ଦିନ ବାକି ଅଛି, ହେଲେ ଉଭୟ ସ୍ଥାନର ଆଖଡ଼ାଶାଳରେ ଚାଲିଥିବା କଳାକାରଙ୍କ ପୂର୍ବାଭ୍ୟାସରୁ ମହୋତ୍ସବର ଝଲକ ବାରି ହୋଇପଡ଼ୁଛି। କଂସ ମହାରାଜ ଏବଂ ଅନ୍ୟ ପାର୍ଶ୍ୱ କଳାକାରଙ୍କ ସଂଳାପ ଅଟ୍ଟହାସ୍ୟରେ କଲ୍ୟାଣ ମଣ୍ଡପ ଆଖଡ଼ାଶାଳ କମ୍ପି ଉଠୁଥିବା ବେଳେ କୃଷ୍ଣ ବଳରାମ ଗୋପୀ ଗୋପାଳ କଳାକାରଙ୍କ ପୂର୍ବାଭ୍ୟାସରେ ଅମ୍ବାପାଲି ଆଖଡ଼ାଶାଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଧନୁଯାତ୍ରା ଆରମ୍ଭ ହେବାର ଗୋଟେ ଦିନ ଆଗର ତକ ଇ ଆଖଡ଼ା ଚାଲ୍ବା। ଆଇଥର ବହୁତ ଜୋରସୋର ସେ ଆମେ ଆଖଡ଼ା ଏଥିଲେ କରୁଛୁଁ ଯେ 75ତମ ବର୍ଷ ହେ, ଆଉ ଆମେ ଦର୍ଶକ କିଛି ନୂଆ ନୂଆ ଜିନିଷ ଦେଖାବା ଲାଗି ଚେଷ୍ଟା କରୁଛୁଁ, ଦେଖୁଁ ମା ସରସ୍ୱତୀ କେତେ ଆମକୁ ସଦୟ ହେଉଛନ୍। ଦୀର୍ଘ 9 ବର୍ଷ ଆଗରୁ ମୁଁ କରିଥିଲି, ଏ ବର୍ଷ ପୁଣି ମୋତେ ସୁଯୋଗ ମିଳିଛି। ଆମେ ସବୁ କଳାକାର ବହୁତ ଖୁସି ଅଛୁ, ଆଉ ନିଶ୍ଚୟ ଦର୍ଶକ ବି ଏ ବର୍ଷ ନୂତନ ସ୍ୱାଦ ଚାଖିବେ କଳାକାରମାନଙ୍କର କଳା ଅଭିନୟ, ତାଙ୍କର ଯେଉଁ ଯାହା ବି ଆକ୍ଟିଂ ବି ଅଛି, ନିଶ୍ଚୟ ସୁନ୍ଦର ଭାବରେ ଅଭିନୟ କରି ଦର୍ଶକଙ୍କୁ ମନମୋହିତ କରିବେ। ତାର ସଙ୍ଗେ ସଙ୍ଗେ ଆମ ନିର୍ଦ୍ଦେଶକମାନେ ଯେଉଁ ନିର୍ଦ୍ଦେଶନା ଦେଉଛନ୍ତି, ନୂଆ କଳାକାର ହୋଇପାରନ୍ତି ସେମାନେ, ଅନ୍ୟ ମଞ୍ଚମାନଙ୍କରେ ବହୁତ ଦିନରୁ ସେମାନେ ଅଭିନୟ କରିଛନ୍ତି, କିନ୍ତୁ ବରଗଡ଼ ପାଇଁ ସେମାନଙ୍କ ପାଇଁ ନୂଆ ହୋଇଥାଇପାରେ, କିନ୍ତୁ ସମସ୍ତଙ୍କର କୋପରେସନ୍ ବଢ଼ିଆ ଅଛି, ସୁନ୍ଦର ଅଛି। ଆମେ ସମସ୍ତେ ଭଲ ଭାବରେ ଅଭିନୟ କରିପାରିବୁ ସେ ବିଶ୍ୱାସ ଆମ ପ୍ରତି ଅଛି, ଏବଂ ଦର୍ଶକମାନଙ୍କୁ ଆମେ ନିଶ୍ଚୟ ଖୁସି କରିବୁ ଆମେ ତା ଆଶା। ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।